ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତକାଲି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ 71 ଜଣ ସାଂସଦ ମନ୍ତ୍ରୀ ପଦରେ ଶପଥ ଗ୍ରହଣ କରିଥିଲେ। ଏଥିରେ 30 ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ 5 ଜଣ ସ୍ୱତନ୍ତ୍ର ପ୍ରଭାରୀ ଏବଂ 36 ଜଣ ରାଷ୍ଟ୍ରୀୟ ମନ୍ତ୍ରୀ ସାମିଲ ହୋଇଥିଲେ। ତେବେ ସୋମବାର ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନ କରାଯାଇଛି। ତେବେ କେଉଁ ସାଂସଦକୁ କେଉଁ ବିଭାଗ ଦିଆଯାଇଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ କାହାକୁ ମିଳିଛି କେଉଁ ମନ୍ତ୍ରାଳୟ, ପୁରା ଅପଡେଟ୍ ହୋଇଛି। ପ୍ରଥମେ ଦେଖନ୍ତୁ ଅମିତ ଶାହା, ଯାହାକି ଗୃହ ମନ୍ତ୍ରାଳୟ ରହିଛି। ତା ସହିତ ଆପଣଙ୍କର ରାଜନାଥ ସିଂଙ୍କୁ ରହିଛି ପ୍ରତିରକ୍ଷା ମନ୍ତ୍ରାଳୟ, ଏସ୍ ଜୟଶଙ୍କରଙ୍କୁ ବୈଦେଶିକ ମନ୍ତ୍ରାଳୟ, ନୀତିନ ଗଡ଼କରୀଙ୍କୁ ସଡ଼କ ଏବଂ ପରିବହନ ମନ୍ତ୍ରାଳୟ, ଅଶ୍ୱିନୀ ବୈଷ୍ଣବଙ୍କୁ ସୂଚନା ଏବଂ ପ୍ରସାରଣ ରେଳ ମନ୍ତ୍ରାଳୟ, ଶିବରାଜ ସିଂ ଚୌହାନଙ୍କୁ କୃଷି ମନ୍ତ୍ରାଳୟ, ସେହିପରି ନିର୍ମଳା ସୀତାରମଣଙ୍କୁ ଅର୍ଥ ମନ୍ତ୍ରାଳୟ, ମନୋହରଲାଲ ଖଟ୍ଟରଙ୍କୁ ଶକ୍ତି ସହରାଞ୍ଚଳ ବିକାଶ ମନ୍ତ୍ରାଳୟ, ସେହିପରି ମନସୁଖ ମାଣ୍ଡବିୟାଙ୍କୁ ଶ୍ରମ ମନ୍ତ୍ରାଳୟ, ଜେପି ନଡ୍ଡାଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଚିରାଗ ପାସୱାନଙ୍କୁ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରାଳୟ, କିରଣ ରିଜିଜୁଙ୍କୁ ସଂସଦ ବ୍ୟାପାର ମନ୍ତ୍ରାଳୟ, ଅନ୍ନପୂର୍ଣ୍ଣା ଦେବୀଙ୍କୁ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ, ସେହିପରି ରାମମୋହନ ନାଇଡୁଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଦିଆଯାଇଛି। ସେହିପରି ସର୍ବାନନ୍ଦ ସୋନୋୱାଲଙ୍କୁ ଜାହାଜ ଚଳାଚଳ ମନ୍ତ୍ରାଳୟ, ଶାନ୍ତନୁ ଠାକୁରଙ୍କୁ ଜାହାଜ ମନ୍ତ୍ରାଳୟ, ରାଷ୍ଟ୍ରପତି ଏଚ୍ ଡି କୁମାରସ୍ୱାମୀଙ୍କୁ ଉଦ୍ୟୋଗ ଏବଂ ଇସ୍ପାତ ମନ୍ତ୍ରାଳୟ, ଗିରିଜା ସିଂଙ୍କୁ ବୟନ ମନ୍ତ୍ରାଳୟ, ପୀୟୁଷ ଗୋୟଲଙ୍କୁ ବାଣିଜ୍ୟ ମନ୍ତ୍ରାଳୟ, ଅମିତ ଶାହାଙ୍କୁ ଗୃହ ମନ୍ତ୍ରାଳୟ, ରାଜନାଥ ସିଂଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟ ଦିଆଯାଇଛି। ସେହିପରି ହରଦୀପ ସିଂ ପୁରୀଙ୍କୁ ପେଟ୍ରୋଲିୟମ ମନ୍ତ୍ରାଳୟ, ସେହିପରି ନବନୀତ ବିଟ୍ଟୁକୁ ସଂଖ୍ୟାଲଘୁ ମନ୍ତ୍ରାଳୟ ଦିଆଯାଇଛି। ଏଚ୍ ଡି କୁମାରସ୍ୱାମୀଙ୍କୁ ଉଦ୍ୟୋଗ ଏବଂ ଇସ୍ପାତ ମନ୍ତ୍ରାଳୟ, ଗିରିଜା ସିଂଙ୍କୁ ବୟନ ମନ୍ତ୍ରାଳୟ, ପୀୟୁଷ ଗୋୟଲଙ୍କୁ ବାଣିଜ୍ୟ ମନ୍ତ୍ରାଳୟ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦୂରସଞ୍ଚାର ମନ୍ତ୍ରାଳୟ, ପ୍ରହ୍ଲାଦ ଯୋଶୀଙ୍କୁ ଖାଉଟି ମନ୍ତ୍ରାଳୟ ଦିଆଯାଇଛି। ସେହିପରି ଅର୍ଜୁନ ରାମ ମେଘୱାଲଙ୍କୁ ଆଇନ ମନ୍ତ୍ରୀ, ଶ୍ରୀପଦ ନାୟକଙ୍କୁ ଶକ୍ତି ଏବଂ ସହରାଞ୍ଚଳ ମନ୍ତ୍ରାଳୟ, ତା ସହିତ ତୋଖନ ସାହୁଙ୍କୁ ନଗର ବିକାଶ ମନ୍ତ୍ରାଳୟ ଏବଂ ସୁରେଶ ଗୋପୀଙ୍କୁ ସଂସ୍କୃତି ଏବଂ ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ କରାଯାଇଛି। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ, ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।